ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଯେଉଁ 18 ଅଧ୍ୟାୟର 66 ନମ୍ବର ଶ୍ଲୋକ କଥା ଯେଉଁ କହୁଥିଲି, ସେଇ ତାତ୍ପର୍ଯ୍ୟଟା ମୁଁ କହିନଥିଲି। ମାନେ ଗୀତା, ଶ୍ରୀମଦ୍ ଭଗବତ ଗୀତାକୁ ଉଚ୍ଚତମ ନ୍ୟାୟାଳୟରେ ସ୍ୱୀକୃତି ଦିଆହୋଇଛି। ମାନେ କ'ଣ? ଆମେ ଯେକୌଣସି ଦୋଷୀ ବା ଅଭିଯୁକ୍ତ ଗୀତାକୁ ଶପଥ କରି କହୁଛନ୍ତି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ଏଇଟା କ'ଣ? ଶ୍ରୀମଦ୍ ଭଗବତ ଗୀତାକୁ ହିଁ ହାତ ଛୁଇଁକିରି ଏଇଟା ଶପଥ କରି କହୁଛନ୍ତି। ଆଉ କୌଣସି ଟିଭି, ରେଡ଼ିଓ, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ବୈଜ୍ଞାନିକର ନାଁ ଧରିକି ତ ସେମାନେ କହୁନାହାନ୍ତି। କାହିଁକି? ଶ୍ରୀମଦ୍ ଭଗବତ ଗୀତା ବା ଈଶ୍ୱର କଥାକୁ ଉଚ୍ଚତମ ନ୍ୟାୟାଳୟରେ ପ୍ରାଧାନ୍ୟ ଦିଆଯାଇଛି ବା ସ୍ୱୀକୃତି ଦିଆଯାଇଛି। ସେଥିପାଇଁ ଭଗବାନ ଅଛନ୍ତି, ଯୁଗେ ଯୁଗେ ଅଛନ୍ତି, ରହିବେ, ରହିଥିବେ ମଧ୍ୟ। ଏଇଟା ମୁଁ ଓଡ଼ିଶାବାସୀକୁ ସନ୍ଦେଶ ବା ସେଇ ହେତୁବାଦୀମାନଙ୍କୁ ମୋର ଏଇଟା ସନ୍ଦେଶ। ଏଇଟା ଜାଣି ରଖନ୍ତୁ, ଯଦି ଏଇଭଳିଆ ବିକୃତି ଧରଣର ଚିନ୍ତାଧାରା କରିବେ, ତାହେଲେ ସେମାନଙ୍କୁ ବକ୍ସା ଯିବ ନାହିଁ। ଜୟ ଶ୍ରୀରାମ, ହର ହର ମହାଦେବ, ଭାରତ ମାତା କି ଜୟ।